ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ବୁଧବାର। ଆମ ମାର୍କେଟରୁ ଆଜି ଦେଶୀ ମାଛ ଆସିଛି। ମୁଁ ତାକୁ ଭଲ ଭାବରେ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇ ଦେଇ ସାରିକି ଚୁଲିରେ ମାଛ ଭାଜି ଦେଇ ଭାଜି ସାରିଲିଣି। ଆଉ ଦେଖନ୍ତୁ, ମାଛ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ମାଛକୁ ତ ପଖାଳ ସାଙ୍ଗରେ ଖାଇଲେ ବହୁତ ହିଁ ବଢ଼ିଆ ଲାଗିବ। ଏବେ ମାଛ ଭଜା ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଗ୍ୟାସ୍ରେ ତରକାରୀଟା ବନେଇଦେବି ଆଉ ସୋରିଷ ମସଲା ଦେଇକି କରିବି। ଆଉ ତେଲ ପକେଇକି ଫୁଟଣ, ପିଆଜ, ଟମାଟୋ ଦେଇକି ତାପରେ ଭଲ ଭାବରେ ଭାଜି ଦେଇକି ପୁରା ବ୍ରାଉନ୍ କଲର୍ ହେଇଗଲା ପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଆଡ଼୍ କରି ତାପରେ ମସଲା ବି ତାପରେ ଆଡ଼୍ କରିଦେଇଛି ଦେଖନ୍ତୁ। ତାପରେ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ଦେଖନ୍ତୁ, ମାଛ ପୁରା ରେଡ଼ି। ଆମ୍ବୁଲ ବି ଟିକେ ଆଡ଼୍ କରିଦେଇଛି। ତାପରେ ଦେଖନ୍ତୁ, ମାଛ ସବୁ ପକେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ମାଛ ବେସର।